ଘୁଞ୍ଚି ଘୁଞ୍ଚି ଯାଏ ଡେଇଁ ଆଳ କୁହ ବୋଲି ଦ୍ରୁପଦୀ ଦୁଲାଳି ଆଇଙ୍କି ପଛେ ପକାଇ ହସ୍ତକୁ ବଢ଼ାନ୍ତେ ଧରା ଦେଲା ଦ୍ରୁତେ ଆଗକୁ ଭାସି ନ ଯାଇ। ଅତି ଆନନ୍ଦିତା ହେଲା ଯେମା ଲୋଭି ଫୁଲ ଶୋଭା ପ୍ରଶଂସା ଲୋଭିଲା କେ ନାହିଁ ୟା ତୁଲ୍ୟ ବାସ ବାରିବାକୁ ତସେ ନାସା ପାଶେ ନେଇ ଆଘାତ କରନ୍ତେ ମାୟା କଲେ ଶୂନ୍ୟ ଦେଇ ବାସରୂପୀ ନାରାୟଣ ଯେମାଙ୍କ ଗର୍ଭରେ ପ୍ରବେଶୀ ରୁହନ୍ତେ ଭାବି କୌତୁକେ ଭରେ ଗନ୍ଧହୀନ ହେଲା ଯହୁଁ ସେ ଦିବ୍ୟ ନଳିନ ସଖୀଙ୍କି କହଇ ଯେମା ପଡ଼ିଶ ମିଳଇ ବାସହୀନ କୁସୁମଏ ଦେଖ ଆଗ ସଖୀ ଇଲାବ ଅଛି ୟା ଦେହେ ଏଡ଼େ ଶୋଭା ବହି ଗୁଣ ବିନା ରୂପରେ ତ ନ ବଢ଼ଇ ମୂଲ୍ୟ ହୋଇଲାଣି ତ ନିର୍ଗନ୍ଧା କଂସୁକର ତୁଲ୍ୟ। ଏତେ ବୋଲି କମଳକୁ ଜଳେ ଫିଙ୍ଗି ଦେଲା ସ୍ନାନ ସାରି ଚାଲ ବୋଲି ଜାନ ପାଶେ ଗଲା ତହୁଁ ତାକୁ ସେବିକାଏ କାନ୍ଦଳା ମଧ୍ୟରେ ବିଜେ କରାଇ ଉଆସେ ବାହୁ ଡାକି ଘରେ ନିଜ ରୂପେ ଚଳିଗଲେ ହଇଣ ମେଲାଣି ଯେମା ଗର୍ଭେ ରହିଲେ ଯେ ପ୍ରଭୁ ଚକ୍ରପାଣି ମାୟାଧରଙ୍କର ମାୟା ତ ଦେଲେ ଆଗୋଚର ସେ କେହୁଁ ଜାଣିବ ବା ମାନବୀ ମାତର ଦିନୁ ଦିନେ ଯେମା ଅଙ୍ଗେ ଗର୍ଭର ଲକ୍ଷଣା ବହିବାରୁ କିଛି ଦିନେ ଗଲା ସୁଛେ ଜଣା ଧବଳ ତନୁ କାନ୍ତି ତା ଦିଶିଲା ପାଣ୍ଡୁର କ୍ରୀଡ଼ା ନିବେଦନେ ଚିତ୍ତ ନହିଲା ତୁର ଉଦର ପୃଥୁଳତର ହୋଇଲା କାରଣେ କୋଟି ତଟରୁ ବସନ ଖସଇ ଯେ କ୍ଷଣେ ପିନ ଉନ୍ମତ୍ତ ଭଜନ୍ତି ଉରଜ ଯୁଗଳ ଚୁଚୁକ କାଳିମା ଘେନି ତେଜନ୍ତି ଶୁକଳ ଅଧର ନ ଧରେ ଆଉ ରତିମ କାନ୍ତିକି ଏ ହାଏ ପରକାଶୁ କାଳେ ବର ଯେ ବ୍ୟକ୍ତିକି କଳହସ୍ତ ନା କଳସ ବସେ ପଲ୍ୟଙ୍କରେ ନ ଆରୋହି ପହୁଡ଼ିଲା ବସୁଧା ଅଙ୍ଗରେ ଏ ରୀତିକି ଦେଖି ସଖୀ ଠରାଠୁରି ହେଲେ ଡରି ମରି ମହାରାଣୀ ପାଶେ ବାର୍ତ୍ତା ଦେଲେ କାହା ପ୍ରେମେ ମାତିଲା କି ଯେମା ମଣି ବୋଲି ଦର୍ଶନେ ଅଇଲେ ରାଣୀ କଥାଟି ନ ଖୋଲି ବିଲୋକି ଦୁଲାଳି ସଭା ହୋଇଲେ ତାଟିକା ପ୍ରାଣ ପ୍ରଣୟ ଲୋଡ଼ିଛି ଭାବିଲ କି ଶଙ୍କା ପୁଛା କଲେ କୁମାରୀ କି କହଲ ଦୁଲାଣି ଏକ ରୀତି ଅଙ୍ଗେ ବହୁ ହୋଇଲ ଲକ୍ଷଣୀ ଉତ୍ତର ଦେଲା ଦୁହିତା କି କୁହ ଗୋ ମାଏ କେଜାଣିକି ବ୍ୟାଧି ଲୋଟି ଅଛି ମୋର କାଏ ଦିନକୁ ଦିନ ମୋର ଦୁଃଖ ଯାଉଛି ଗୋଳାଇ କେତେ ପରି ସଖୀ ମୋତେ କୁହନ୍ତି ଛଳାଇ ପିତାଙ୍କୁ ଜଣାଣି କର ଔଷଧ ନ୍ୟାସ ବ୍ୟାଧି ନାଶ ହେଲେ ମୁଁ ଯେ ଲଭିବି ଉଆସ ସୁଖୀ ରାଣୀ ଶୁଣି ରାଣୀ ସନ୍ଧିହାନେ ପରେ ଚଳିଗଲେ ଏକାନ୍ତେ ବାଦଶାହକୁ ସବୁ ଜଣାଇଲେ ଯୁବା ଝିଅ ସାଉତି ରଖିବା ଅନୁମତି ଜାଣୁ ଜାଣୁ ଅପବାଦ ହେଲାଣି ଅର୍ଜିତ କୂଳରେ କଙ୍କଳ ବଳିଲାଣି ତୁମେ ସୂତା କାହାଣୀ ପ୍ରୀତି କଲାଣି ଗୁପ୍ତେ ହୋଇ ତୃପ୍ତା ବେଳ ଥାଉ ଥାଉ ବନ୍ଧନ ବାନ୍ଧଇ ଯେଣୁ ଖସିଯିବ ନୀର କିସେ ଲଢ଼ିଯାଏ ଆଉ ଦୁହିତାର ଚିନ୍ତା ଏତେ ହୋଇଲାଣି ଗୁରୁ କାହିଁକି ହେ କାନ୍ତ ଚିନ୍ତା ନ କର ପୂର୍ବରୁ ଦେହ ନ ସହୁଛି